कौन आया दिल्ली में रात मते प्रबल दर सकाल के रिलैक्स नहीं करू मु आसे जियाई तुमको अपेक्षा करछि तुमको दर आइथिला तुमको रिलैक्स लागुछि हां तम मत अपेक्षा करी ठे आइछो हां बाबा हां मते गदा दर सब सब अपेक्षा करछि दादा तो तुम कोनटा सतता करछि कहलनी जाको दर हुए से सका उठी चाबे हां नहीं नहीं हां अब ओसी पेपर पड़े हां एमी के दर किसे गोबस कथा तो मु कहथिली मैडम बचल कहू मत जबर अछि चा पी सिगरेट आणि खबर कागज पढले एसो कथा जाबे कहथिली नॉनसेंस किसान मुझ बुझिलोनी तमे काय होते आगो माने माने तमे होते या तो काय होते गलत के केवल तम में मो होते केवल तम में माने माने मु का ड्राइविंग करता जी आप मते बातें कहता तो आई लव यू तापर मते बड़ा बड़ा कहता तो अब मते छोट मते भिडरे किस लगे कहता तो केवल सेई रे मु बोलनी अच्छा मो तो बोला होछि मो बापा हो जाए मो के जेला आउ के हो प्लीज इधर इसको तो बंद करो बहुत सारे तो सही ले ओ बाबा तो फेस कर रहा था मोर बहुत से सिनेमा के समाज में देखा चली प्रैक्टिकल देखिया गले एबार मु के एक प्रकार देखिया गले मु एक बार गोटे चाकर प्लीज मिताली मते तमे क्षमा कर दियो ओ हो किसान तमे से दौड़ ले किसान हे गय गलो तमे माइसिया जहाँ पर पहुँचे जाओ किंतु मु तो कथा केबे भी राशि करी ता छड़ा ऑफिसर रे मुदाई तमे किसी का बापा को कहबो हेले जाबी तो कहू मु जत्ते बड़ पे लो माने पड़नी कोना आई लव यू कोना दिस उसको फोन करो प्लीज नाम सटे आगरी पुरुष बढिया नाही ओहो एतो नाही बहुत प्यार लाଗୁଛି विकली କେତେ ବର୍ଷ ପରେ ତୁ ଦିଲ୍ଲୀରୁ ଫେରିଛୁ ତତେ ଦେଖିବା ପାଇଁ ମୁଁ ଟିକେ ଚାଲି ଆସିଲି ତୁ ବି ଆସିବୁ ତତେ ବାପା ଘୃଣା କରୁଛୁ ତାପରେ ତ ଲଗାଇ ଘରର ଅଧା ଚା ଦେଇଥାନ୍ତୁ ହେଲେ ମୁଁ ବୁଝିପାରୁନି କାହିଁକି ତୁ ଏମିତି କରୁଛୁ ମୁଁ पापा काहींକି ଆମକୁ ଭୁଲ ବୁଝୁଛନ୍ତି ତୁ ଭାଇ ନା କହିବ ତୁ ମନା କରୁଛନ୍ତି ଆସିବା ପାଇଁ ଆମର ଅପରାଧ କ'ଣ ଆମେ କିଛି ବି ବୁଝିପାରିବୁନି ଓହୋ ସେଇଟା ବାପା ଆଉ ତୋ ମଝିର କଥା ତାହେଲେ ତୁ ମତେ ଜାଣୁଛୁ କାହିଁକି ତତେ ବାପା ଘୃଣା କରୁଛନ୍ତି ତୁ ଏଇଟା ଆସିଲି କାହିଁକି ତୁ ଯା ତୁ କ'ଣ କହିବା ପାଇଁ ଚାହୁଁଛୁ ଅପା ମୁଁ ତତେ ହାତ ଧରୁଛି ତୁ ଏଠୁ ଯା ବାପା ଜାଣିଛନ୍ତି ତୋ ସହିତ ମତେ ଏମିତି ବାହାର କରିଦେବେ ଯା ପରେ କହୁଛି ଯଦି ନ ଯିବୁ ତୋ ତଣ୍ଟିରେ ଧକ୍କା ଦେବେ ଏବଂ ବାହାର କରିଦେବେ ଯା ପରେ କହୁଛି ओ भाई ओए ଧକ୍କା ମାରିକି ବାହାର କରିଦେବୁ ଭାଇନା ଆଉ ମତେ କାହିଁକି ଘରୁ ବାହାର କରିଦେବୁ ହଁ ମିତାଲି ହଁ ସେ କଥା ମୁଁ ଜାଣିନି କିନ୍ତୁ ମୁଁ ତତେ ଏଠି କହୁଛି ତୁ ଘରୁ ଯା ନା ମୁଁ ତତେ ଧକ୍କା ମାରି ଘରୁ ବାହାର କରିଦେବି ତୁ କ'ଣ ଭାବୁଛୁ ମୁଁ ବାପାଙ୍କୁ ଭାଗ କରିବି କାହିଁକି ମିତାଲି ତୁ ବାପାଙ୍କ ପାଖରେ ଭଲରେ ଥା ମୁଁ ଏଠି ଚାଲି ଯାଉଛି ଅପା
ଆପଣ ଚାହିଁଲେ ସାର୍ ମୋ ଭଉଣୀଟା ବଞ୍ଚିଯିବ ସାର୍। ତେବେ ବାହାଘର କିଛି ଦିନ ଘୁଞ୍ଚାଇ ଦିଅ। ଟଙ୍କାର ବାହାଘର କରିଦେବ। ସେଇଟା ସମ୍ଭବ ନୁହେଁ ସାର୍। ଏବେ ମୋ ଭଉଣୀ ପିଲାର ମା ହେବାକୁ ଯାଉଛି। ବିଷ୍ଣୁଙ୍କୁ ଭାଗ ତମ ଭଉଣୀକୁ ଭଲ ପାଉଥିବା ଟଙ୍କାଟା ମୁଁ ଦେଖୁଛି ଭାରି ଚାଲାକ ଅଛି। ଆଉ ଏ ପରିସ୍ଥିତିରେ ତୁମେ କହୁଛ ମୁଁ ତମକୁ ନିଶ୍ଚୟ 2 ଲକ୍ଷ ଟଙ୍କା ସାହାଯ୍ୟ କରିବି। ଆପଣ ମୋତେ ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କର ସବୁ ଟଙ୍କା ସୁଝିଦେବି, ଜମା ଡେରିମାନ କରିବି। ଠିକ ଅଛି, ମୁଁ ତୁମକୁ କଣ ସାହାଯ୍ୟ କରିପାରିବି ଚିନ୍ତା କରି ଦେଖିବି। ଚିନ୍ତା କରି କହିବେ କ'ଣ ସାର୍? କେବଳ ହଁ କହିଦିଅନ୍ତୁ ନା। ସାର୍ ଥାନାରେ ଖବର ଦେଇ ଆସି ସାଙ୍ଗରେ ଆସି ପହଞ୍ଚିବେ। ଆରେ କୃଷ୍ଣ ବାବୁ ନମସ୍କାର ନମସ୍କାର ନମସ୍କାର। ସାର୍ କୃଷ୍ଣ ବାବୁଟା ଭାରି ଅସୁବିଧାରେ ପଡ଼ିଯାଇଛନ୍ତି। ଆପଣ ତାକୁ ଯଦି ଏ ସମୟରେ ସାହାଯ୍ୟ ନ କରିବେ ଭିତରଟା ଭାରି ହଇରାଣ ହୋଇଯିବ। ମତେ ନା ତମେ ନିଶ୍ଚୟ ତମ ଭଉଣୀ ବାହାଘର କଥା କହୁଛ ନା? ସବୁ ଜାଣିଛନ୍ତି ଆଜ୍ଞା ଆଉ। ହରେ କୃଷ୍ଣ ବାବୁ, ମୁଁ ବା ଆପଣଙ୍କ ପାଇଁ ଆଉ କି ଅପିକାଟି କରିବି? ସାର୍ ଆମର ଭାରି ଭଲ ଲୋକ, ସେ ନିଶ୍ଚୟ ତମକୁ ସାହାଯ୍ୟ କରିବେ। ତେବେ ତମେ ଦେଉନ କାହିଁକି କୃଷ୍ଣଙ୍କୁ? ଯାଅ। ତାମାନେ ମୁଁ ଓହୋ କୃଷ୍ଣଙ୍କୁ ଭାଗ ମୁଁ ଚିନ୍ତା କରି ଦେଖୁଛି, ତୁମେ ଯାଅ। ଆରେ ଯାଅ। ସାର୍ ଏକ ପତ୍ର ହଁ ମାନେ ସେ ତମ କଥା ନିଶ୍ଚୟ ବୁଝିବେ। ଯାଅ। ଆରେ ଯାଅ। ଯୋଉ ଟ୍ରାନ୍ସପୋର୍ଟ ଅଫିସରେ ଆମ ଗାଡ଼ି ଲାଗିଛି ସେଇ ଟ୍ରାନ୍ସପୋର୍ଟ ଅଫିସରୁ ଖବର ଆସିଛି କିଛି ଗୋଟେ ପ୍ରୋବ୍ଲେମ ଅଛି। ଆଉ ତୁମେ ଯାଅ ସେଇ ପ୍ରୋବ୍ଲେମକୁ ସଲ୍ଭ କରି ଆସିବ। Yes, sir. माने तो माप नेबे सारा मंदिर को गले जोता सारा पाइकिना गले पेड़ गुले अरे तो सत्य कहलो तमर सेमिति किछि नियम अछि तो तुम कि आरबेटर में देखि बाहर को आसिली सारा कहू बोतल खोले माप ने हां हमर सेमिति नियम अछि एटी जदि तम माप को मो माप ठीक खाप छुआइला ताहले भाबिले जे तमरा इंटरव्यूटा आरंभ यो ये क्या बोल छिलाई खोल कोजा बता साला माल मारिसी फेर डंफर गाड़ी होले मारी आसी साला मु जदी हुरुडा गला पर थरे हुडीबी ना संभाई पाइबू आखि मुदी
এই কଣ କିଡ଼ା ଦବୁ ଶଳା ଲମ୍ବୁ ତୋ ବୋପା ଘର କହିବେ ତୋ ବୋପା ସିନା ମତେ ଆଖି ବୁଝି କିଡ଼ା ଦବ କହିଛୁ କାଇଁ କହିଲ এই দাবু ইন্টারভিউ দাবু ହଁ ଦେବାକୁ ତ ଆସିଛି তাহলে দাবু তো କଣ ଯେ କହୁଛ ତମେ আচ্ছা ঠিক আছে তাহলে তোর দেখা କଣ ଯେ କହୁଛ ତମେ কোন ଦେଖେଇ ଯେ କଣଟା ଦେଖେଇବି আইফোন হচ্ছে রে আগে তো বাইরেটা দেখা ବାୟୋଡାଟା ସାର୍ ଆଡଭର୍ଟାଇଜମେଣ୍ଟରେ କଣ କଣ କ୍ରାଇଟେରିଆ ସେ କଥା ଲେଖିନ ସାର୍ ଆଉ ଆପରେ ଲୋକ ହେଇଥିଲେ ସିନା ମୁଁ ଆଣିପାରିବି ଏବେ ତ କିଛି ଆଣିନୁ କୁଆଡେ ମୋ ବଦନ ଦେଖିବୁ କହିଲେ ଇଣ୍ଟରଭ୍ୟୁ ଦେବାକୁ ତୋର ବୁଝାଉ ପାଇଛୁ ସେଇଥିରେ ତୁ ଗଲୁ ତାମାନେ ମୁଁ ଆଉ ଦବନି ତମେ ନା ତାମାନେ ତମେ ମୋର ନବନି তোর ଆଉ নেই হবনি তুই যেটা দেলে ବି ମୁଁ ନେବିନି କାହିଁକି ନା ତୁ ଇଣ୍ଟରଭ୍ୟୁରେ ଫେଲ୍ ହେଲୁ ବଡ ପାଖରୁ ତ ନାଟା ବି କଟିଗଲା ତାମାନେ ମୁଁ କଣ ଆଉ ନେବିନି ନା ତୁ ଆଉ ହେଇପାରିବୁନି ହଁ ଯଦି ତୁ କହୁଛୁ ତୋ ପାଇଁ ଗୋଟେ କିଛି କରିବାକୁ ପଡିବ କହିଲୁ ତୁ କଣ ଜାଣିଛୁ କଣ କଣ ନ ଜାଣିଛି କହୁନ ମାନେ ତୁ କଣ କଣ ଜାଣିଛୁ କହୁନୁ ଆରେ କଣ କଣ ନ ଜାଣିଛି କହୁନ ତମେ ଗୀତ ଗାଇ ଜାଣିଛୁ ଏଇଟା ଗୋଟେ କଥା ହଁ ଶୁଣୁନ ମୁଁ ସାଙ୍ଗେ ସାଙ୍ଗେ ଗାଉଛି ଗାଇ ଗାଇବି ଗାଇବି ନା ମଥାରେ ଦେଇ ସିଲେ ବିସରି ଗୋଟେ ମେଣ୍ଡା ଭଳିଆ ଏତେ ବଡ଼ ପାଟିରେ ବେଣ୍ଠା ଭଳିଆ ବଗୁଛି କହିଲା ମାନେ ମୁଁ କୁକୁଡ଼ା ଭଳିଆ ଗଲୁ ତୁ ଗଲୁ ତାମାନେ ମୋର ହେଲାନି ନା ହେଲାନି ତୋର ତାମାନେ ମୁଁ ଏଇଟା ଫେଲ୍ ହଁ ଫେଲ୍ ତାଙ୍କ ଖାଲି ପିଲା ଲାଗୁଛି ତୋ ପାଇଁ ଗୋଟେ କିଛି କରିବାକୁ ପଡିବ ତୋ ପାଇଁ କିନ୍ତୁ ଗୋଟେ ସ୍ପେଶାଲ ଅଫର ଅଛି ଅଫରଟା କଣ ଅଫରଟା ହଉଛି ଆଚ୍ଛା ତତେ କିଛି ପୋଜ ଜଣା ଅଛି କଣ ହେଲା ତାହେଲେ ପୋଜ ଜାଣିନୁ ଆଚ୍ଛା କହିଲୁ କି ତୁ କଣ କଣ ଜାଣିଛୁ କେତେ ପ୍ରକାର ପୋଜ ଜାଣିଛୁ ଛୁଆଟି ବହୁତ କଥା ପଚାରା କଥା ପଚାରୁଛି ପୋଜ ଜାଣିଛୁ ନା ହଁ ଜାଣିଛି ବିଭିନ୍ନ ପ୍ରକାରର ପୋଜ ଜାଣିଛି କୋଉ ପୋଜ ଜାଣିଛୁ ବାପା टीवी कैसे लगे देखी मोबाइल इंटरनेट देखी देसी पद इंग्लिश पद भाषा पद ठिया पद पेला पद विभिन्न माने तमरो माने कोडा पद भल तू खियाले पद जाऊ माने तू सोई के पिला करू इले बाबा अच्छा मोर फेवरेट पद छला ओडिसी देले ओडिसी पद देला उठी सरा ओडिसी गीत माने ओडिसी गीत गाई नाचिबी हां गाई गाई हां नाचिबी बे गाईली गेंडो मारो संगो मन कोसी से संगो होई देखो चतुर्कुंडा खुआईबी से गदी करिब मान से गदी करिब मान पिठिरे देई